ଦୋଳ ପୂର୍ଣ୍ଣିମା ଉତ୍ସବ ଟୁଟିଗୁଡ଼ା ଚଳିତ ଆସନ୍ତା ତାରିଖ 18/3/2022 ଶୁକ୍ରବାର ରଜନୀରେ ଦେଖିପାରିବେ। ଟୁଟିଗୁଡ଼ା ମଙ୍ଗରାଚଚରା ଗ୍ରାମର ହୋଲି ଉତ୍ସବରେ ହେବାକୁ ଯାଉଛି। ବାସୁଦେବ ଗୁରୁ ଏବଂ ଜଗବନ୍ଧୁ ଗୁରୁଙ୍କ ପରିବେଶିତ ଦୁଇଟି ନୂଆ ସାମାଜିକ ନାଟକ। ଆସନ୍ତୁ ଆଉ ଦେଖନ୍ତୁ, ଉପଭୋଗ କରନ୍ତୁ। ସମସ୍ତଙ୍କୁ ମା ମାଉଳି ପୂଜା କମିଟି ତରଫରୁ ଆଡଭାନ୍ସ ହୋଲି ଉତ୍ସବରେ ଅଭିନନ୍ଦନ ଜଣାଉଛୁ। ସୁପରହିଟ୍ ସାମାଜିକ ନାଟକ ଜଗବନ୍ଧୁ ଗୁରୁଙ୍କ ଚିଙ୍ଗିଡ଼ିବଟା ଗ୍ରାମର ନାଟକର ନାମ ହେଲା ବନ୍ଧୁ ବାନ୍ଧୁଛି ମୁଁ ଲୁହ ସାଥିରେ ଏବଂ ବାସୁଦେବ ଗୁରୁଙ୍କ ଜାନିଗୁଡ଼ା ଗ୍ରାମର ନାଟକର ନାମ ହେଲା ଅଧା ରହିଗଲା ସପନେ ମୋର। ପୁଲସିଂ ବାଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆଡଭାନ୍ସ ହୋଲି ଉତ୍ସବରେ ଅଭିନନ୍ଦନ ଜଣାଉଛୁ। ଆପଣମାନେ କେଉଁ ନାଟକ ଦେଖିବାକୁ ଚାହୁଁଛନ୍ତି ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।